ଅଟା ଦଳା ଦଳି ଏ କ'ଣ ହେଇଛି ତଳଟା ଏଠି ଏଠି ଆମର ଏବେ ଅଟା ଦଳା ହେଉଛି। ଚୋର ହେଲେ କ'ଣ ଏ ତମ ପୁରୀ ଛଣା କେତେ ବାଟ ଗଲା? ତମ ପୁରୀ ଛଣା ମନା ଯାହା କହୁଥିଲି ସତ କହୁଥିଲା ନା ମୁଁ କହିଲି ଆପଣ ମୁଁ ଜାଣିନି କେତେ ଟାଇମ୍ ଲାଗିବ। ପୁରୀ ଛଣା ସରିଲାଣି ଏବେ। ଏବେ ଏଠି ମିକ୍ସ ପାଇଁ ଛଣା ଚାଲିଛି ପରିବା। ବର୍ଷା କି ଜୋର ଉଠେଇଲାଣି। ପାଣି ପାଇଁ ଏଠି ଗୋଟେ ବୋତଲ ଥିଲା ଏଠି। এই পনির ছড়া হয়েছে এটি। ଗାଜର କଣ କଲ? ବହୁତ ଗାଜର ଧୁଆ ହେଇନି। ତୁ ରେଡି? କେକ୍ କାଟିବା ପାଇଁ ରେଡି ହେଇଗଲୁ? କୁଆଡ଼େ ଯିବୁ? ଏଇଠି ଏବେ କେକ୍ କଟା ପାଇଁ ରେଡି କରିସାରିଛନ୍ତି। ଆଉ ଏଇଠି କେକ୍ कढ़ा है ଏବେ ଏଠି ଏବେ ସବୁ ଡେକୋରେସନ୍ ସରି ସାରିଛି। ଆଉ ଇଏ ପୁରା ବ୍ୟସ୍ତ ହୋଇ ପଡ଼ିଲାଣି କେକ୍ କାଟିବାକୁ। गिफ्ट आउ काली सब वीडियो केमती कौन जानी डिलीट हो किसी वीडियो करी हेलानी। आ ये देखो कौन कौन मिली सब गोटे ड्रेस एमती मिली बहुत बढ़िया लगे। ड्रेस एमती चॉकलेट ओरियो चॉकलेट
गोटे कंढे पेटी पेटी एमती ଆଉ ଗୋଟେ ଆଉ ଚପଲ ଚପଲ ଭଲ ଜିନିଷଟେ ମିଳୁଛି ମୋ ଝିଅ ଖୋଲି ଦେଇଛି ସ୍ଲେଟ୍ ଆଉ ଶାଢ଼ୀ ଆଉ ଗୋଟେ ଚକୋଲେଟ୍ पैकेट और सब चॉकलेट चॉकलेट खोले चॉकलेट और चॉकलेट सब झील को गिफ्ट मिली दिया स्कूल बैग आईटा तो झीर ता बर्थडे आम करूँ ऑनलाइन तार एमती गोटे पंख आईटा बाड़ी बर्थडे सब वीडियो डिलीट हो मन खराब